ବାବା, ଆପଣଙ୍କର ପରିଚୟ ଦିଅନ୍ତୁ। ମୋର ପରିଚୟ ହେଉଛି, ମୋର ନାମ ଅଜା ସର୍ଦ୍ଦାର ଆଉ ଘର କୟଂ ବା କଇପୁର। ଆଉ ଏଠି ବର୍ଷକୁ ଦୁଇଥର ପୂଜା ହୁଏ। ପ୍ରଥମ ପୂଜା ହେଉଛି ଧୂଳିଆ ଜାନ୍ତାର ଏକାଦଶୀ। ହଁ, ଧୂଳିଆ ଜାନ୍ତାର, ସେଇଟା ବି ସେ ଏକାଦଶୀରେ ହୁଏ, ଯେଉଁଟାକି ରଜା ମହାରାଜାମାନେ ରଥ ଯାତ୍ରା କରନ୍ତି। ରଥଯାତ୍ରାଟା ଆପଣଙ୍କର ଏକାଦଶୀରେ ଘୁରେ ବା ବାହୁଡ଼ା ଯାତ୍ରା ଏକାଦଶୀ। ଆଉ ଏଇଟା ବି ଆମର ସେଇ ଏକାଦଶୀରେ ହୁଏ, ଭାଦ୍ରବ ମାସ ଏକାଦଶୀ। ଯେଉଁ ଏକାଦଶୀରେ କି ଆମର ଯେଉଁ କେତେକ ଜାତି ରହିଛନ୍ ଯେ କରମ ପୂଜା କରୁ, ସେଇ କରମ ପୂଜାଟା ବର୍ଷକୁ କେଉଁ ବର୍ଷ ଭାଦ୍ରବ ମାସରେ ବି ହୁଏ, କେଉଁ ବର୍ଷ ଆପଣଙ୍କର ଆଶ୍ୱିନ ମାସରେ ବି ହୁଏ। ତ ଏଇଟା ହେଉଛି ଆପଣଙ୍କର ଗଣେଶ ପୂଜା ହୁଏ ଚତୁର୍ଥୀରେ, ଏଇଟା ହୁଏ ଏକାଦଶୀରେ। ଯେଉଁ ଏକାଦଶୀରେ କି ଆମ ସମାଜର ଲୋକମାନେ, ବହୁତ ସମାଜର ଅଛନ୍ତି, କରମ କାଟନ୍ତି। ସେଇ କରମ ଏକାଦଶୀରେ ଏଠି ପୂଜା ହୁଏ। ସେଇ ପୂଜାଟା ଯେ ହେଉଛି ଆମଙ୍କର, ଆମମାନଙ୍କର ନୂଆଖିଆ ଜାନ୍ତା। ସେଇ ଜାନ୍ତାରେ ବହୁତ ଭିଡ଼ ହୁଏ, ବହୁତ ଲୋକମାନେ ଆସନ୍ତି, ପୂଜା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆମର ଏ ଧାରା ଯେତେ ଷ୍ଟେଟ୍ ଅଛି, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଓଡ଼ିଶାରୁ ବହୁତ ଭକ୍ତ ଆସନ୍ତି। ମାନେ ମୁଁ ଯେଉଁ କହୁଛି, ସେଟା କହିଲେ ତ ମାନିବେ ନାହିଁ। ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି କେତେ ଭିଡ଼ ହୁଏ, କେତେ ଗାଡ଼ି ମଟର ଆସେ ଆଉ କେତେ ଯେ ଭକ୍ତ ଆସନ୍ତି, ତା ତ ମାନେ ଆମେ ପୂଜକ ମାନେ ଆମେ ଜାଣିପାରିଛୁ କେତେ ଭକ୍ତ। ଆଉ ଏଠି ବହୁତ ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଏମିତିକି ଏମିତି ଆମର ଯେ ରାଜା ଥିଲେ ରାମଚନ୍ଦ୍ର ଭଞ୍ଜ, ତାର ବି ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ସେଇ ମନସ୍କାମନା ପୂର୍ଣ୍ଣ ହେଇକରି ରାମଚନ୍ଦ୍ର ଭଞ୍ଜ ତା ରାଜତ୍ୱ କାଳରେ 8 ଏକର ଜମି ଦେଇଛି ଏବଂ ବାବନ ମୌଜାକେ ସାମିଲ କରିଛି। ବାବନ ମୌଜା ଆଜ୍ଞା, ଯେ ରଜା ମହାରାଜାମାନଙ୍କ ସମୟରେ ପ୍ରତ୍ୟେକ ରାଜ୍ୟକୁ ଗୋଟିଏ ଗୋଟିଏ ମାନେ ଖଣ୍ଡରେ ବିଭକ୍ତ କରିଥିଲେ। ସେଇଟା ହେଉଛି, ତାହାକୁ କୁହାଯାଏ କ'ଣ ନା ପିଢ଼। ଆମର ଏଇଟା ହେଉଛି ଜାନ୍ଦା ପିଢ଼। ଜାନ୍ଦା ପିଢ଼ 52ଟା ମୌଜା, 52ଟା ମୌଜାରେ ଏଇଟା ପୂଜା ହେଉଥିଲା। କାଳକ୍ରମେ କ'ଣ ହେଲା, ଲୋକମାନଙ୍କୁ ଟିକେ ସେତେବେଳେ ରାସ୍ତାଘାଟ ନଥିଲା, ସେଥିପାଇଁ ସେ ଯେ ଆପଣଙ୍କର ବର୍ତ୍ତମାନ ପୂଜା ହେଉଛି ଇଏରେ, ଏଇ ମାଟିଆଳିରେ, ସେଟା ହେଉଛି ବୁଢ଼ାନାନା। ଆଉ ଗୋଟେ ପୂଜା ହେଲା ଆପଣଙ୍କର ଇଏ ଯୋଗିନୀ ବୁରୁରେ, ଆଉ ଗୋଟେ ପୂଜା ହେଲା ଏ ବଡ଼ସିଆରେ, ଆଉ ଏଇଠି ଏମିତି ହେଇକରି ଏଇଟା ପୂଜା ଚାଲିଲା। ଆଉ ଇଏରେ ଆପଣଙ୍କର ଯେଉଁଟା ସେ ହେଉଛି ବୁଢ଼ାନାନାରେ, ସେଇଟା ଆଠଟା ଗ୍ରାମରେ ପୂଜା ହଉ ଚାଲିଲା। ଆଉ ଯୋଗିନୀବୁରୁରେ ଯେ ପାଞ୍ଚଟା ଗ୍ରାମ, ଆଉ ଆପଣଙ୍କର ଯେଉଁଟା କି ଇଏ ବଡ଼ସିଆ, ସେଠି ଯେ ତିନିଟା ଗ୍ରାମ, ଆଉ ବାଦ ବାକି ଯେଉଁମାନେ ରହିଲେ ଏଇଠି ପୂଜା କଲେ। ହିସାବ କରି ଦେଖୁନ୍, ସେଇଟାରେ ଯେ ପାଞ୍ଚ, ସେଠି ନା ସେଠି ଆଠ, ଆଉ ଯୋଗିନୀବୁରୁରେ ପାଞ୍ଚ ତିନି ଆଠ, ଆଉ ଏଠି ତିନି ବିୟୋଗ କରି କରିଦେଲେ ଏଇଟା 36ଟା ଗ୍ରାମରେ ପୂଜା ଚାଲିଲା। ବର୍ତ୍ତମାନ କ'ଣ ହେଲେ, ଏଠି ଟିକେ ଗଣ୍ଡଗୋଳ ହେଲା, ତେଣୁ ସେଠୁ କିଛି ଗ୍ରାମ ଲୋକମାନେ ଇଏରେ ପୂଜା କରୁଛନ୍ତି।